ଦର୍ଶକ ବନ୍ଧୁ, ନଜିମ ଶାହଙ୍କ ବିଷୟରେ ମୁଁ ଯାହା ବି ତୁମକୁ ଏ ଭିଡ଼ିଓରେ କହିବି ନା, ତାହା ଶୁଣି ସାରିଲା ପରେ ଆପଣ ନିଶ୍ଚୟ କହିବେ, ମ୍ୟାଚ୍ ତ ଜିତିଲା ଇଣ୍ଡିଆ, କିନ୍ତୁ ହୃଦୟ ଜିତିଲା ପାକିସ୍ତାନ। ସେ ଯେତେବେଳେ ପାକିସ୍ତାନରେ ଡେବ୍ୟୁ କଲେ, ଇଣ୍ଡିଆ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ରେ ସାହିନ ଆଫ୍ରିଦିଙ୍କର କମି ଜଣାଇ ଦେଇନଥିଲେ ଏବଂ ନିଜର ପ୍ରଥମ ସ୍ପେଲ୍ରେ କେ ଏଲ୍ ରାହୁଲଙ୍କ ୱିକେଟ୍ ନେଲା ପରେ ଏହା ଜଣାଇ ଦେଇଥିଲେ ଯେ ସେ କିଛି କମ୍ ନୁହନ୍ତି। ଏବଂ ନିଜ ଦ୍ୱିତୀୟ ସ୍ପେଲ୍ରେ ଟି 20ରେ ନମ୍ବର 1 ଥିବା ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ନେଇଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ ହୋଇଥିଲା, ସେ ପାକିସ୍ତାନ ଏ ଟିମ୍ରେ ସିଲେକ୍ସନ୍ ହୋଇଥିଲେ ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଇଥିଲେ। ସେ ସିଲେକ୍ସନ୍ ଯେବେ ହେଲେ, ସେ କଥା ଶୁଣି ମଧ୍ୟ କାନ୍ଦି ପକାଇଥିଲେ। ଯେବେ ତାଙ୍କ ଡେବ୍ୟୁ ହୋଇଥିଲା, ସେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଖେଳୁଥିବା ସମୟରେ ତାଙ୍କର ମା ପ୍ରାଣ ହରାଇଥିଲେ। ନଜିମ ସେତେବେଳେ ମାତ୍ର 16 ବର୍ଷ ବୟସରେ ଥିଲେ। ତଥାପି ସେ ଯେତେବେଳେ ଜାଣିଲେ ଯେ ତାଙ୍କ ମା ମରିଯାଇଛନ୍ତି, ସେ ଖେଳ ଅଧାରୁ ନ ରଖି ଖେଳ ଜାରି ରଖିଥିଲେ ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ଦୁଇଟି ୱିକେଟ୍ ମଧ୍ୟ ସେ ହାସଲ କରିଥିଲେ। ଏହାରୁ ଜଣାପଡ଼ୁଛି ଯେ ଖେଳ ପ୍ରତି ତାଙ୍କର କେତେ ଡେଡ଼ିକେସନ୍ ଥିଲା। ଏବଂ ଏକ ସାକ୍ଷାତକାରରେ ଏହା ମଧ୍ୟ ସେ ଜଣାଇଥିଲେ ଯେ ସେ ତାଙ୍କ ମାଆକୁ ବହୁତ ଭଲ ପାଉଥିଲେ, କାହିଁକିନା ତାଙ୍କ ମାଆଙ୍କ ପାଇଁ ହିଁ ସେ ପାକିସ୍ତାନ ଟିମ୍ରେ ସିଲେକ୍ସନ୍ ପାଇଛନ୍ତି। କାରଣ ତାଙ୍କ ବାପା କ୍ରିକେଟର ବିରୁଦ୍ଧରେ ଥିଲେ, ତାଙ୍କ ମାଆ ସଦାସର୍ବଦା ତାଙ୍କୁ ସପୋର୍ଟ କରିଥିଲେ କ୍ରିକେଟ ପାଇଁ। ସେଥିପାଇଁ ତ ତାଙ୍କ ମାଆଙ୍କ ଆଶୀର୍ବାଦ ବଳରେ ଏତେ ନିର୍ଣ୍ଣାୟକ ମ୍ୟାଚ୍ରେ ଗୋଡ଼ରେ କ୍ରାମ୍ପ ଥିଲେ ମଧ୍ୟ, ଏତେ କଷ୍ଟରେ ଥାଇ ମଧ୍ୟ ପୁରା ଓଭର ପକାଇକି ଯାଇଥିଲେ, ଅଧାରୁ ଛାଡ଼ି ଯାଇନଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ନିଶ୍ଚୟ ଆଣିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।